ଉପାନ୍ତ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଡାକ୍ତରଖାନା ଅଛି ମାତ୍ର ନାହାନ୍ତି ଡାକ୍ତର, ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ସେବା। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ କଥା। ଏ ବ୍ଲକଟି ମୟୂରଭଞ୍ଜ ଜିଲ୍ଲାରେ ଶେଷ ସୀମାରେ ଅବସ୍ଥିତ। ଏହାକୁ ଲାଗି ପଡ଼ୋଶୀ ଜିଲ୍ଲା କେଉଁଝର ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଜିଲ୍ଲାବାସୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇଦେବା ପାଇଁ 1958 ମସିହାରେ ରରୁଆଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଥିଲା। ଏହାପରେ ଘାଗରବେଡ଼ା, ଜାମୁତି ଓ ଭଞ୍ଜକିଆରେ ଗୋଟିଏ ଲେଖାଏଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଥିଲା, କିନ୍ତୁ ଚାରିଟି ସ୍ୱାସ୍ଥ୍ୟକେନ୍ଦ୍ର ପରେ ବି ଏଠାରେ ଅଛନ୍ତି ଜଣେ ମାତ୍ର ଏମ୍ବିବିଏସ୍ ଡାକ୍ତର, ଫଳରେ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଆମେ ଯେଉଁ ପ୍ରକାର ରୋଗୀ ସେବା ଦେଉଥିଲୁ, ସରକାର ଆମକୁ ଦେଖି ଜାଣିଶୁଣି ସବୁ ଅଣଦେଖା କରୁଛନ୍ତି। ବାଧ୍ୟ ହୋଇକି ଆମେ ଆଜି ନିରବ ପ୍ରତିବାଦ ସ୍ୱରୂପ ଅସହଯୋଗ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଛୁ, କାରଣ ଏତିକି ଆମର ସ୍ୱଳ୍ପ ବେତନରେ ଆମର ପରିବାର ପରିପୋଷଣ କରିବା ପାଇଁ ଆମକୁ କଷ୍ଟସାଧ୍ୟ। ତେଣୁ ଆଗାମୀ ଦିନରେ ଯାହା ବି ଆମର ରାଜ୍ୟ ସଂଘ ନିଷ୍ପତ୍ତି ନେବେ ଏଇ ଅସହଯୋଗ ଆନ୍ଦୋଳନ ପାଇଁ, ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ। ସେମାନଙ୍କର ଯଦି କୌଣସି ନ୍ୟାର୍ଯ୍ୟ ଦାବି ଅଛି, ମୁଁ ସରକାରଙ୍କ ନିକଟରେ ଅନୁରୋଧ କରିବି, ତାଙ୍କର ନ୍ୟାର୍ଯ୍ୟ ଦାବି ଯେଉଁଟା ବି ନ୍ୟାର୍ଯ୍ୟ ଦାବି ନିଶ୍ଚିତ ସରକାର ଫୁଲଫିଲ୍ କରିବା ଦରକାର। କାରଣ ଜଣନ୍ତୁ ଆୟୁର୍ବେଦିକ ଡାକ୍ତର ହେଉଛନ୍ତି ଇକୋଭାଲେଣ୍ଟ ଅନ୍ୟ ଡାକ୍ତର ମଧ୍ୟ, କାରଣ ଆମର ପୁରୁଣା କାଳରେ ଦେଖିବେ ଆପଣ ଆୟୁର୍ବେଦିକରେ ହିଁ ସବୁ ଚିକିତ୍ସା ଚାଲିଥିଲା, ଏବଂ ଆୟୁର୍ବେଦିକ ଚିକିତ୍ସା ଗୋଟେ ଏମିତି ଚିକିତ୍ସା, ସେ ଚିକିତ୍ସା ଯିଏ ବି କରୁଛି ଦେଖିବେ ଆପଣଙ୍କର ରୋଗ ପୁରା ସମୂଳେ ନାଶ ହୁଏ। ରରୁଆ ବ୍ଲକରେ 13 ଜଣ ଏମ୍ବିବିଏସ୍ ପୋଷ୍ଟ ଥିବାବେଳେ ଅଛନ୍ତି ଜଣେ ଏମ୍ବିବିଏସ୍ ଡାକ୍ତର, ସେହିଭଳି ଆୟୁଷ ଡାକ୍ତର 10 ଜଣ ପଦବୀ ଥିବାବେଳେ ଅଛନ୍ତି 4 ଜଣ। ଏବେ ରରୁଆ ବ୍ଲକରେ ଡାକ୍ତର ଅଭାବକୁ ନେଇ ଆୟୁଷ ଡାକ୍ତରମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସହଯୋଗ ଆନ୍ଦୋଳନ ଯୋଗୁଁ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। କେବଳ ରରୁଆ ନୁହେଁ, ଓଡ଼ିଶାର ଅନେକ ସ୍ଥାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ମୟୂରଭଞ୍ଜ ଜିଲ୍ଲାରେ 92 ଆୟୁଷ ଡାକ୍ତର ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଫଳରେ ଠପ୍ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଆପଣଙ୍କ ଜରିଆରେ ମୁଁ ମାନ୍ୟବର ସରକାରଙ୍କୁ ନିବେଦନ କରୁଛି ଯେ ଏଠି କିଛି ଏଲୋପାତି ଡାକ୍ତରଙ୍କୁ ନିଯୁକ୍ତି ଦିଅନ୍ତୁ। ଏହା ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, ସେମାନେ ସ୍ୱାସ୍ଥ୍ୟସେବା ପାଇବା ସଙ୍ଗେ ସଙ୍ଗେ ଡକ୍ଟର ଶ୍ରୀକାନ୍ତ ପୃଥାଳ ଯେଉଁ ଦୀର୍ଘ ଦିନ ନିରନ୍ତର ଭାବରେ ସେବା ଯୋଗାଇ ଆସିଛନ୍ତି, ତାଙ୍କୁ ମଧ୍ୟ ନିୟମିତ କଲେ ଆମେ କୃତଜ୍ଞ ରୁହନ୍ତୁ। ମୁଁ ଜଣେ ହିଁ MBBS ଅଛି ଏଠି ଟୋଟାଲ ବ୍ଲକରେ। ବର୍ତ୍ତମାନ ଆୟୁଷ ମାନେ ଷ୍ଟ୍ରାଇକରେ ଅଛନ୍ତି, ତେଣୁ ପେସେଣ୍ଟ ଦେଖିବା, ଇଷ୍ଟାବ୍ଲିଶମେଣ୍ଟ ଦେଖିବା, ଆକାଉଣ୍ଟ ଦେଖିବା ମୋତେ ବହୁତ କଷ୍ଟ ହେଉଛି। ଆଉ ସେଥିପାଇଁ ଅନୁରୋଧ କରିବି ଆପଣମାନଙ୍କୁ ଥରରେ ଯେ ମୋତେ ଆଉ ଡାକ୍ତର ଦିଅନ୍ତୁ, ନହେଲେ ଏଇଟା ଅଚଳ ଅବସ୍ଥାକୁ ଯିବା ପାଇଁ ବେଶୀ ସମୟ ଲାଗିବନି। ଉପାନ୍ତ ଅଞ୍ଚଳରେ ଠପ୍ ହୋଇପଡ଼ିଛି ରୋଗୀ ସେବା, କେମିତି ସ୍ୱାସ୍ଥ୍ୟସେବା ପାଇବେ ଅଞ୍ଚଳବାସୀ, ସରକାର ଏହା ଦେଖୁଛନ୍ତି ନା ନାହିଁ? କାହିଁକି ଖାଲି ପଡ଼ିଥିବା ସ୍ଥାନରେ ଡାକ୍ତର ନିଯୁକ୍ତି କରାଯାଉନି? ଉତ୍ତର ରଖିବେ କି ରାଜ୍ୟ ସରକାର? ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।